आसमान के ऊपर है तारे, तारों के शहर में हम दोनों बेचारे। ଆଉ କାହାକୁ ନେଇକି ଯିବାର ପ୍ଲାନ୍ ଅଛି? ରହ ଟିକେ, ଧୈର୍ଯ୍ୟ ଧର। ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ଥିଲା। ଲକଡାଉନ୍ ପଡ଼ିବାର 7 ଦିନ ଆଗରୁ ଷ୍ଟାର୍ଟ ହେଲା, ଲକଡାଉନ୍ ପଡ଼ିବା ଆଗରୁ ହିଁ କଟିଗଲା। ଆଉ ତମର ହେଲା କେବେ? କିଛି ହବା ଆଗରୁ ତ ବନ୍ଦ ହେଇଗଲା। ସେଇ ହବା ଆଉ ପଡ଼ିବା ଭିତରେ ଯେ 7 ଦିନ ରହିଲା ନା, ସେ 7 ଦିନ ଆମ ଲଭଟା ପୁରା ଷ୍ଟ୍ରଙ୍ଗ ହେଇଯାଇଥିଲା, ପୁରା ଲୁହା ଆଉ ଚୁମ୍ବକ। ଷ୍ଟ୍ରଙ୍ଗ ମାନେ ତ ତମ ଭିତରେ ଦବା ନବା ତାନ ବହୁତ ହେଇଯାଇଥିବ, ତାନ ଆଜି ଖାଇଦବୁ ଆଉ। ଦେଖ, ଏବେ ତୁ ଟିକେ ଅଧିକା ଏକ୍ସାଇଟେଡ୍ ହେଇଯାଉଛୁ। ଆମ ଭିତରେ ଦବା ନବା ବହୁତ ହୁଏ। ସିଏ ମୋତେ ବହୁତ ଦିଏ, ମୁଁ ତାକୁ ବହୁତ ଦିଏ। ମୁଁ ତାକୁ ଟେଡି ଦିଏ, ଚକୋଲେଟ୍ ଦିଏ, ତା ମୋବାଇଲ ରିଚାର୍ଜ କରିଦିଏ। କିନ୍ତୁ ତା ବଦଳରେ ସିଏ ମୋତେ କିସ ଦେଲା? ଧୋକା ଦେଲା। RIP ଡୋଣ୍ଟ ବି ସ୍ୟାଡ୍। ଶୁଣ, ଯେତେବେଳେ ମୁଁ ଆମ କଲେଜର ଲାଷ୍ଟ ଇୟର ଥିନି, ମାନେ ଆମ ବ୍ୟାଚ୍ର +3 ଫାଇନାଲ ଇୟର, ଗୋଟେ ଲଭର ଯୋଡ଼ି ଥିଲେ। ସବୁ କଲେଜର ପ୍ରାୟ ସବୁ ବ୍ୟାଚ୍ର ଗୋଟେ ଗୋଟେ ଥାଆନ୍ତି। ପୁଅଟା ନା ହେଲା ବିରାଟ, ତାକୁ ଆମେ ଭାଇରସ୍ ଡାକେ ଯେହେତୁ ଆମେ ମାଇକ୍ରୋବାୟୋଲୋଜି ଷ୍ଟୁଡେଣ୍ଟ। ଆଉ ଝିଅଟା ନା ଅନୁଷ୍କା, ଆମେ ତାକୁ ଫଞ୍ଜି ବୋଲି ଡାକେ। ତ ତାଙ୍କ ମାନେ ପ୍ରେମ ଏତେ ଗହିରା ଯେ ମାନେ ତାଙ୍କ ଯୋଡ଼ିଟାକୁ ଆମେ ବ୍ୟାକ୍ଟେରିଆ ବୋଲି କହେ। ପୁଅ ଭାଇରସ୍, ଝିଅ ଫଞ୍ଜି, ତାଙ୍କ ଯୋଡ଼ିଟାକୁ ଆମେ ବ୍ୟାକ୍ଟେରିଆ ବୋଲି କହେ। वाह, ତାହାର କେତେ ବଢ଼ିଆ। ସେମାନେ ବାହା ହେଇ ସାରିଥିବେ ନା? କେତେ ଲକି ବେ ସେମାନେ। ଆକ୍ଚୁଆଲି ଟ୍ରୁ ଲଭ୍ ନୁହେଁ ନା? ରହ ଟିକେ, ଧୈର୍ଯ୍ୟ ଧର। ଏଇ ରିସେଣ୍ଟଲି ତାଙ୍କ ମ୍ୟାରେଜ୍ ହବ ହେଲା। ସେମାନେ 2 ଜଣ ଆସିଥିଲେ ଆଉ ମୋତେ ଇନଭାଇଟେସନ୍ କାର୍ଡ଼ ଦେଇକି ଗଲେ। ତ ବିରାଟର ଦୀପିକା ସହିତ ଆଉ ଅନୁଷ୍କାର ରଣବୀର ସହିତ ଶୁଣ, ଲଭ୍ଟା ହିଁ ମିଛ। କାହାର କେତେବେଳେ କିଛି ବି ହେଇଯାଉଛୁ, କିଏ କାହା ସହିତ ପଳେଇ ଯାଉଛୁ, କିଛି ଗ୍ୟାରେଣ୍ଟି ହିଁ ନାହିଁ। ସବୁଠୁ ବେଷ୍ଟ ହବ ତ ନାହିଁ ଗୋଟେ ଜବ୍ ହେଲା, ଅନଲାଇନ୍ ବଜରଙ୍ଗ ଦଳରେ ତୁ ଆପ୍ଲିକେସନ୍ ଖୋଲ। ତୁ ସେଟାରେ ଆମର ପ୍ରେସିଡେଣ୍ଟ ରହିବୁ। ବାକି ଯେତିକି ଆମର ଟୁକା ସବୁ ଅଛନ୍ତି, ମାଣ୍ଡୁ ଛେଉଣ୍ଡ ଯେତିକି ଅଛନ୍ତି ଆମ ମାର୍କେଟର, ତାକୁ ସବୁ ତ ଦଳର ସାମିଲ କରିବୁ। ମାର୍କେଟର ଯେତିକି ପୁଅ ଝିଅ ସବୁ କପୁଲ ଗର୍ଲସ ନାଁର ସବୁ ଇନଷ୍ଟା ଫେସବୁକ୍ର ଫଟୋ ଛାଡ଼ୁଛନ୍ତି, ତାଙ୍କ ଫଟୋ ସବୁ ସ୍କ୍ରିନଶଟ୍ ମାରିବୁ। କିଏ କିଆଡ଼େ ଅନଲାଇନ୍ କ୍ଲାସ୍ କରତେ ଗଲା, କିଏ ନ ଗଲା, ସବୁ ଯାଇକି ତାଙ୍କ ଖବର ତାଙ୍କ ଘରକୁ ଦେବୁ। ବୁଝିଲୁ? ତାଙ୍କ ଫଟୋ ସ୍କ୍ରିନଶଟ୍ ନେବୁ, ତାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଛାଡ଼ିବୁ। କିଏ ଗ୍ରୁପ୍? ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପ୍ର। ତାପରେ ତ ଯାହା ହବ ଆଉ। ତାପରେ ଘର ବସିକି ଦଙ୍ଗଲ ଦେଖିବୁ ଆଉ। ଦେଖ ବେଶୀ ମୁଁ ହେଲେ ଟିକେ ଅଲଗା ପ୍ରକାର ହେଲା। ତୁ ମନେ ମନେ ମୋତେ ବହୁତ ଖରାପ ଭାବୁଛୁ, ଗାଳି ଦେଉଛୁ। ମୁଁ ଟିକେ ଅଲଗା ପ୍ରକାର। ମାନେ ମୋର ସବୁ ଲଭ୍ ଷ୍ଟ୍ରଙ୍ଗ ହେଲେ ଅଲଗା ଅଲଗା ଡିଜାଇନ୍ ଅଛି ହେଲା। ଦେଖ, ପ୍ରଥମତଃ ବଡ଼ ଜିନିଷ ହେଲା, ମୁଁ ଇକ୍ୱାଲି ପେ କରିବାରେ ବିଲିଭ୍ କରେ। ଯେ ସିଏ କାହିଁକି ସବୁବେଳେ ପଇସା ଦେବ? ଆଜି ବିରିୟାନୀଟା ଖାଇଲ, କାଲି ପିଜାଟା ଖାଇଲ, କାଲି କୋଲ୍ଡ ଡ୍ରିଙ୍କସଟା ପିଇଲ, ସିଏ ସବୁ ଜାଗାରେ କାହିଁକି ପଇସା ଦେବ? ଇକ୍ୱାଲି ପେ କରିବା, ବୁଝୁଛୁ ନା? ଇକ୍ୱାଲି ପେ କରିବାରେ ମୁଁ ବିଲିଭ୍ କରେ। वाह, এইটা ହେଲା ଠିକ୍ ଲଭର ବୟ। ତୋ ପାଖରୁ ଶିଖିବା କଥା। ତୁ ସବୁ ଇନ୍ସପିରେସନ୍ ହବୁ ଲୋକଙ୍କର। ରହ ଟିକେ, ଧୈର୍ଯ୍ୟ ଧର। ମୋ କଥାଟା ତ ପୁରା ଶୁଣ। ମୋର କହିବାର ମାନେ ହେଲା ଯେ ଗୀତା କାହିଁକି ସବୁ ଜାଗାରେ ପେ କରିବ? ପିଜା ଖାଇଲା ବେଳେ ଗୀତା ଦେଇଦେବ, କୋଲ୍ଡ ଡ୍ରିଙ୍କସଟା ସୀତା ଦେଇଦେବ, ଅଲଗା କେଇଟି ସବିତା ଦେଇଦେବ। ସବୁ ଜାଗାରେ ଅଲଗା ଅଲଗା ଲୋକମାନଙ୍କୁ ଦେଇତେ ପଡ଼ିବ। ମୁଁ ଦେମି ବୋଲି ତ କହୁନାହିଁ। ଆରେ ମୋର ତ ଛୋଟା କପଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧା ନାହିଁ, ମୁଁ ଦେମି କେଠୁ? वा ଭାଇ, ପୁରା ଖେଳ କରିଦେଲୁ ଆଉ। ତୋହର କିଛି ଅଭଦ୍ରଙ୍କ ନାଗି ମୋର ଏକ ନିରୀହ ଛୁଆଟା ଫସି ଯାଉଛନ୍ତି। ଆମେ କେତେ କଷ୍ଟର ଟେଡି ଦେବୁ, ଚକୋଲେଟ୍ ଦେବୁ, ସୁନପାମ୍ପୁଡ଼ି ଦେ, ଛେନାପୋଡ଼ ଦେ, ଏଥରକ ଦେବୁ। ତୋର ଗୋଟେ କିଏ ଆସିବ, ସିଧା ଉଡ଼େଇ ନେଇକି ପଳେଇବେ। ଭାଇ ଦେବେ, ମୁଁ କିଛି ଶୁଣିତେ ପାଇନି ତୁ ଗୋଟେ ନୂଆ ଝିଅ ଗୋଟେ କେଠି ପଟେଇଛୁ। କିଏ ବେ? ଏଇ ରିସେଣ୍ଟ ଗୋଟେ କିଏ, ସେ ରିସେଣ୍ଟ ସେ ଭାଇନା ଦୋକାନର କୋଲ୍ଡ ଡ୍ରିଙ୍କ ପଇସା ଗୋଟେ କିଏ ଦେଇଥିଲା? କୋଲ୍ଡ ଡ୍ରିଙ୍କସ୍ ପଇସାଟା କିଏ ଦେଇଥିଲା? ଭାଇ ତା କୋଲ୍ଡ ଡ୍ରିଙ୍କସଟା ଯାଇନାହିଁ ଏଯାଏ। କିସ ଡିମ୍ବ, ଡାଳିମ୍ବ, ହିଡ଼ିମ୍ବା। ଏଇ ରିସେଣ୍ଟ ସେଇଟା ହିଡ଼ିମ୍ବା।